ସିଏମ୍ସି ଅଫିସରେ ତାଲା ପକାଇଲେ କର୍ପୋରେଟର କମିଶନର ନିଖିଲ ପବନ କଲ୍ୟାଣ ତାଙ୍କୁ ଦୁର୍ବ୍ୟବହାର କରିଥିବା କର୍ପୋରେଟର ଅଭିଯୋଗ କରିଛନ୍ତି। ସହରର ଅନେକ ୱାର୍ଡରେ ଜେଇଙ୍କ ବଦଳି ନ କରାଯିବା ପ୍ରସଙ୍ଗରେ ଆଜି କର୍ପୋରେଟରମାନେ ସିଏମ୍ସି କମିଶନରଙ୍କୁ ଭେଟିବାକୁ ଯାଇଥିଲେ, ତେବେ କମିଶନର ତାଙ୍କୁ ଦୁର୍ବ୍ୟବହାର କରିଥିବା କର୍ପୋରେଟର ଅଭିଯୋଗ କରିଛନ୍ତି। ଏହା ପ୍ରତିବାଦରେ ସିଏମ୍ସି ଅଫିସରେ ତାଲା ପକାଇ ପରିସରରେ ଧାରଣାରେ ବସିଥିଲେ ସମସ୍ତ କର୍ପୋରେଟର। କମିଶନର ଇସ୍ତଫା ଦିଅନ୍ତୁ ନଚେତ ତାଙ୍କୁ ବଦଳି କରିବାକୁ ଦାବି କରିଥିଲେ। ମେୟର ସୁବାସ ସିଂ କର୍ପୋରେଟରଙ୍କ ସହ ଆଲୋଚନା କରିଥିଲେ ବି ଆଲୋଚନା ବିଫଳ ହୋଇଥିଲା। ଏପରିକି କର୍ପୋରେଟରମାନେ ଆସନ୍ତା କାଉନ୍ସିଲ ବୈଠକକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରମୁଖ ଚିଫ୍ ଇଞ୍ଜିନିୟର ଯେଉଁମାନେ ଦୁଇ ଜଣ ଅଛନ୍ତି ତାଙ୍କୁ ଚେଞ୍ଜ କରାଯିବା ସହିତ କଟକରେ ଯେଉଁମାନେ ଇଞ୍ଜିନିୟର ସେକ୍ସନରେ ପ୍ରାୟତଃ 15 ବର୍ଷ 20 ବର୍ଷ ହେଲାଣି ରହିଲାଣି ତାଙ୍କମାନଙ୍କୁ ଭୁବନେଶ୍ୱରକୁ ସିଫ୍ଟ କରନ୍ତୁ ଏବଂ ଭୁବନେଶ୍ୱର ଜେଇମାନଙ୍କୁ କଟକକୁ ଆଣନ୍ତୁ। ତାହେଲେ ଆମେ ଜାଣିବା କି ପ୍ରକୃତରେ ଜେଇ ସେକ୍ସନକୁ ଚେଞ୍ଜ କରିବାରେ କଟକ ମହାନଗର ନିଗମ ପ୍ରମୁଖ ଦାୟିତ୍ୱ ଲିଭାଇଲା। ଏ କାମ ସେ ନ କରି କମିଶନରଙ୍କ ଏବଂ ମେୟରଙ୍କ ଯେଉଁ ଲାଙ୍ଗୁଏଜ୍ ଆସୁଛି ଆପଣଙ୍କୁ ଶୁଣିକି ବି ତାଜୁବ ହେବେ। ସେ କହୁଛନ୍ତି କି କର୍ପୋରେଟର ମାନଙ୍କର ପ୍ରୀତି ଏତେ ମାତ୍ରାରେ କ'ଣ ପାଇଁ ଜେଇ ମାନଙ୍କ ସହିତ ଅଛି। ସେମାନେ ଗୋଟେ ଅଂଶବିଶେଷ, ଆମ ସମସ୍ତଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନେଇକି ଅଗ୍ରସର କରିବ। କ'ଣ ଅସୁବିଧା ହେଇଛି ମୁଁ ତ ବର୍ତ୍ତମାନ ଏଇଠି ଥିଲି ଜାଣିଲି ନା, ତାକୁ ଆମେ ଆଲୋଚନା କରି ଦୂର କରିବୁ।